ଭାଇ ଆସିଗଲେ ତାଙ୍କ ପୋଷରା ଖୋଲି ଦେଇଛନ୍ତି ଆଜି ହଁ ତେଣୁ
କଳାପ୍ରେମୀ ଭାଇଙ୍କର ବହୁତ କଳା ପ୍ରତି ନାଚ ପ୍ରତି ଇଏ ଅଛି, ତେଣୁ ପିଲାମାନଙ୍କୁ ସମ୍ମାନ କରୁଛନ୍ତି ପିଲାମାନଙ୍କୁ। ହଁ, ସୁରୁ ଭାଇ ଆଉ ଲକ୍ଷ୍ମଣର ବର୍ଜିପୁରର ଲକ୍ଷ୍ମଣ ଭାଇ। ହଁ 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 ବର୍ତ୍ତମାନ ପୁଣି ସମ୍ବଲପୁରୀ ନୃତ୍ୟ ହଉଛି କଥାବସ୍ତୁ, ହଉଛି ଆମକେ ନାଚତେ ଶିଖାଇ ଦେ, ଆମକୁ ଗାଇତେ ଶିଖାଇ ଦେ, ଆମକୁ ନାଚ ଶିଖାଇ ଦିଅ, ଆମକୁ ଗାଇବା ଶିଖାଇ ଦିଅ। ସମ୍ବଲପୁରୀ ଭାଷାରେ ସେମାନେ ତାଙ୍କ ନାଚ ମାଧ୍ୟମରେ କହୁଛନ୍ତି, ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଆମର ଏଇ କୁନି କୁନି କଳାକାରମାନେ।